देखिबाकू पाउछु गोपाल जी क्रिकेट क्लब रो गनर ओनली वन संतोष माळ महोदय सुंदर भाव रे आसिक आम गहन रे पाद थापि सारछंती तो गोपाल जी रो मध्य प्लेयर्स अछंती सचिन अछि अनेक भाई अछंती पिंटू अछि तो टूर्नामेंट गोटे जलवा देखिया मिलिबो गोपाल जी क्रिकेट क्लब वर्सेस अनन्या क्रिकेट क्लब मध्य रे तो गोपाल जी रो हारिबा परे मध्य मन रे कष्ट नाही ओनली वन द किंग द स्टाइलिस्ट हीरो संतोष माळ महोदय ପାରୁଥିବେ ପିଚ୍ରେ ନିଆଁ ଲାଗୁଛି କିନ୍ତୁ ଦର୍ଶକମାନେ କେତେ ଆଗ୍ରହ ଅଛନ୍ତି ମ୍ୟାଚ୍ ଦେଖିବାକୁ ଏ ଗ୍ରାଣ୍ଡ ଫିନାଲ ଦେଖିବା ପାଇଁ ଲୋକମାନେ କେତେ ଆଗ୍ରହ ଅଛନ୍ତି ଦେଖନ୍ତୁ ତ ପିଚ୍ ଦୁଇ ସାଇଡ଼ରେ ତ ସୁନ୍ଦର ଭାବରେ ଦର୍ଶକମାନଙ୍କର ଭିଡ଼ ଜମି ସାରିଛି ଏ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦେଖିବା ପାଇଁ ତ ଦେଖନ୍ତୁ କି ଭାବରେ ତ ମ୍ୟାଚ୍ ଦେଖିବା ପାଇଁ ଲୋକମାନେ ପିଚ୍ରେ ପେଟ୍ରୋଲ ପକାଇକି ନିଆଁ ଲଗାଉଛନ୍ତି ତ ଦର୍ଶକମାନଙ୍କର ଭିଡ଼ ଜମି ସାରିଛି ଭାଇମାନଙ୍କର ଭିଡ଼ ଜମି ସାରିଛି ଏଇ ଗ୍ରାଉଣ୍ଡରେ ତ ନିଶ୍ଚିନ୍ତ ଭାବେ ଏଇ ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇପାରିବ କିନ୍ତୁ ଖେଳ ପାଇଁ କେତେ ଆଗ୍ରହ ଅଛି ତ ପୁରୀ ଜିଲ୍ଲାରେ ଆପଣ ଦେଖିପାରୁଥିବେ ପିଚ୍ ଓଦା ଥିବାରୁ ପେଟ୍ରୋଲ ପକାଇକି ନିଆଁ ଲଗା ହେଉଛି ତ କେମିତି ପିଚ୍ ଶୁଖିବ ଆଉ କେମିତି ଗ୍ରାଣ୍ଡ ଫିନାଲ ମ୍ୟାଚ୍ ଆମର ଦର୍ଶକମାନେ ଦେଖିପାରିବେ ଦେଖନ୍ତୁ କାନୁ ଭାଇ ଏଠାରେ ଲାଗି ରହିଛନ୍ତି ଦେଖନ୍ତୁ ପିଚ୍ ଉପରେ ଆପଣ ତ ଦେଖିଥିବେ ଚାଳରେ ନିଆଁ ଲାଗିବାର ଦେଖିଥିବେ ନଡ଼ାରେ ନିଆଁ ଲାଗିବାର ଦେଖିଥିବେ ପିଚ୍ ଉପରେ ନିଆଁ ଲାଗିବାର କେବେ ଦେଖିନଥିବେ ତ ଦେଖନ୍ତୁ ଏ ନେଚୁରାଲ ସିନ୍ ଆପଣଙ୍କୁ ଦେଖାଉଛି ଭାଇ ଜୀବନରେ ସବୁ ଦେଖିଥିବେ ନେଚୁରାଲ ଆପଣ ନିଆଁ ଦେଖିବେ ପେଟ୍ରୋଲରେ କେମିତି ପିଚ୍ ଉପରେ ନିଆଁ ଲଗା ହେଉଛି ତ ଆପଣ ଏଇ ନେଚୁରାଲ ସିନ୍ ଦେଖନ୍ତୁ ମଜା ନିଅନ୍ତୁ ଏ ନେଚୁରାଲ ସିନ୍କୁ ମଜା ନିଅନ୍ତୁ ଦେଖନ୍ତୁ କେମିତି କାନୁ ଭାଇ ପିଚ୍ ଉପରେ ପେଟ୍ରୋଲ ପକାଇକି ନିଆଁ ଜଳଉଛନ୍ତି ଗୋଟେ ତାଳି ହେଇଯାଉ କାନୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କର ତାଳି ହେଇଯାଉ କାନୁ ଭାଇଙ୍କ ପାଇଁ ଦେଖନ୍ତୁ କି ସୁନ୍ଦର ଭାବରେ ବାଃ